ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 14, ସମଭଗ୍ନାଂଶ ଚିହ୍ନିବା ବିଷୟଟି ପଢ଼ିବା। ପିଲାମାନେ, ଦେଖ, ମୋ ହାତରେ କ'ଣ ରହିଛି? ହଁ, ମୋ ହାତରେ 20ଟି ଫୁଲ ରହିଛି। ମୁଁ କୁନା ଓ ମୁନାକୁ କହିବି, ଏହି 20ଟି ଫୁଲକୁ ସେମାନେ ନିଜ ନିଜ ମଧ୍ୟରେ ସମାନ ଭାଗରେ ବାଣ୍ଟି ନେବେ। ତେବେ କୁନା 10ଟି ଫୁଲକୁ ନେଇଯିବ, ମୁନା ମଧ୍ୟ 10ଟି ଫୁଲକୁ ନେଇଯିବ। ତ 20ଟି ଫୁଲକୁ ଦୁଇ ସମାନ ଭାଗରେ ସେମାନେ ବାଣ୍ଟି ନେବେ। ଯଦି ମୁଁ ସେହି 20ଟି ଫୁଲକୁ ଚାରି ଭାଗ କରି କୁନା ମୁନାକୁ କହିବି, ସେମାନଙ୍କ ମଧ୍ୟରେ ପରସ୍ପର ସମାନ ଭାବରେ ବାଣ୍ଟି ନେବେ, ତେବେ କ'ଣ କରିବ? କୁନା ଚାରି ଭାଗରୁ ଦୁଇ ଭାଗ ଫୁଲକୁ ନେଇଯିବ ଏବଂ ମୁନା ମଧ୍ୟ ଚାରି ଭାଗରୁ ଦୁଇ ଭାଗ ଫୁଲକୁ ନେଇଯିବ। ଯଦି ମୁଁ ସେଇ 20ଟି ଫୁଲକୁ 10 ସମାନ ଭାଗ କରି କୁନା ମୁନାକୁ କହିବି, ସେମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ନିଅ, ତେବେ କ'ଣ କରିବ ନା କୁନା ସେଥିରୁ ପାଞ୍ଚ ଭାଗ ଫୁଲ ନେଇଯିବ ଏବଂ ମୁନା ମଧ୍ୟ ପାଞ୍ଚ ଭାଗ ଫୁଲକୁ ନେଇଯିବ, ଯାହାଦ୍ୱାରା ସେମାନେ ସମାନ ସଂଖ୍ୟକ ଫୁଲ ପାଇବେ। ତେବେ ଏଠାରେ ଲକ୍ଷ୍ୟ କର ପିଲାମାନେ, ଏଇ ଭାଗଟି ଦୁଇ ଭାଗରୁ ଏକ ଭାଗ ପ୍ରତ୍ୟେକ ପାଇଲେ, ଅର୍ଥାତ୍ ସେମାନେ ଏକ ବିଭକ୍ତ ଦୁଇ ଅଂଶ ପ୍ରତ୍ୟେକ ପାଇଲେ। ଏଠାରେ ଚାରି ଭାଗରୁ ଦୁଇ ଭାଗ ପ୍ରତ୍ୟେକ ପାଇଲେ, ଅର୍ଥାତ୍ ଦୁଇ ବିଭକ୍ତ ଚାରି। ଏଠାରେ 10 ଭାଗରୁ ଉଭୟ ପାଞ୍ଚ ଭାଗ ପାଇଛନ୍ତି, ଅର୍ଥାତ୍ ପାଞ୍ଚ ବିଭକ୍ତ 10। ତେବେ ଦେଖ, ଏଠାରେ ତିନୋଟି ଅଲଗା ଅଲଗା ଭଗ୍ନାଂଶ ମିଳିଲା ନା? ତେବେ ଏଇ ଯୋଉ ଭଗ୍ନାଂଶର ମୂଲ୍ୟ କେତେ ନା 1, 2, 3, 4, 5, 6, 7, 8, 9, 10, 10ଟି ଫୁଲ। ତ ଏକ ବିଭକ୍ତ ଦୁଇର ମୂଲ୍ୟ 10ଟି ଫୁଲ, ଦୁଇ ବିଭକ୍ତ ଚାରିର ମୂଲ୍ୟ ମଧ୍ୟ ସେଇ 10ଟି ଫୁଲ ଏବଂ ପାଞ୍ଚ ବିଭକ୍ତ 10, ତାର ମୂଲ୍ୟ ମଧ୍ୟ ସେଇ 10ଟି ଫୁଲ, ନୁହଁ କି? ତେବେ ଏଇ ତିନୋଟି ଯାକ ଅଲଗା ଅଲଗା ଭଗ୍ନାଂଶର ପରିମାଣ ସମାନ। ତେଣୁ ଏଇ ତିନୋଟି ଭଗ୍ନାଂଶକୁ ଆମେ ସମଭଗ୍ନାଂଶ ବୋଲି କହିବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଠାରେ ତିନୋଟି କାଗଜର ଷ୍ଟ୍ରିପ୍ ଅଛି। ସବୁଯାକ ଷ୍ଟ୍ରିପ୍ର ଦୈର୍ଘ୍ୟ ସମାନ ଏବଂ ପ୍ରଥମ ଷ୍ଟ୍ରିପ୍ଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଏକ ଭାଗକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଦୁଇ ଭାଗରୁ ଏକ ଭାଗ, ଏକ ବିଭକ୍ତ ଦୁଇ। ଏବଂ ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏଠାରେ ଚାରି ସମାନ ଭାଗ କରାଯାଇଛି ଏବଂ ଏହାର ଦୁଇ ଭାଗକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଚାରି ଭାଗରୁ ଦୁଇ ଭାଗ, ଅର୍ଥାତ୍ ଦୁଇ ବିଭକ୍ତ ଚାରି। ସେହିପରି ତୃତୀୟ ଷ୍ଟ୍ରିପ୍ଟିରେ ଆଠ ସମାନ ଭାଗ କରାଯାଇ ଏହାକୁ ଚାରି ସମାନ ଭାଗରେ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଚାରି ବିଭକ୍ତ ଆଠ। ପିଲାମାନେ, ଲକ୍ଷ୍ୟ କର, ଏଇ ସବୁ ଚିତ୍ରିତ ଅଂଶ ଗୁଡ଼ାକ ସବୁ ରଙ୍ଗ ଯେଉଁ ଦିଆଯାଇଛି, ସବୁ ସମାନ ଅଛି। ଅର୍ଥାତ୍ ଏକ ବିଭକ୍ତ ଦୁଇ ଅଂଶରେ ଯେତିକି, ଦୁଇ ବିଭକ୍ତ ଚାରି ଅଂଶରେ ସେତିକି ଏବଂ ଚାରି ବିଭକ୍ତ ଆଠ ଅଂଶରେ ସେତିକି ହିଁ ରଙ୍ଗ ଦିଆଯାଇଛି। ତେଣୁ ଏଇ ତିନୋଟି ଯେଉଁ ଅଲଗା ଅଲଗା ଭଗ୍ନାଂଶ ମିଳିଲା, ତାର ମୂଲ୍ୟ ସବୁ ସମାନ। ସେହିପରି ଆଉ ଗୋଟିଏ ଚିତ୍ର ଲକ୍ଷ୍ୟ କର ପିଲାମାନେ। ଏଠାରେ ସେଇଭଳି ତିନୋଟି କାଗଜ ଷ୍ଟ୍ରିପ୍ ରହିଛି। ପ୍ରଥମଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଏକ ଭାଗକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଏକ ବିଭକ୍ତ ତିନି ଅଂଶ। ଦ୍ୱିତୀୟ ଚିତ୍ରଟିରେ ଦେଖ ପିଲାମାନେ, ଏଟାକୁ ଛଅ ଭାଗରେ ବିଭକ୍ତ କରାଯାଇଛି ଏବଂ ତାର ଦୁଇ ଭାଗକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଦୁଇ ବିଭକ୍ତ ଛଅ। ଏବଂ ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଏହାକୁ 12 ଭାଗରେ ବିଭକ୍ତ କରି ଚାରି ଭାଗକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଚାରି ବିଭକ୍ତ 12। ତେବେ ଲକ୍ଷ୍ୟ କର, ୟାର ଏକ ବିଭକ୍ତ ତିନି ଅଂଶରେ ଯେତିକି ରଙ୍ଗ ଦିଆଯାଇଛି, ଦୁଇ ବିଭକ୍ତ ଛଅ ଅଂଶରେ ସେତିକି ହିଁ ରଙ୍ଗ ଏବଂ ଚାରି ବିଭକ୍ତ 12 ଅଂଶରେ ସେତିକି ହିଁ ରଙ୍ଗ ଦିଆଯାଇଛି। ଅର୍ଥାତ୍ ଏଠାରେ ଉତ୍ପନ୍ନ ହୋଇଥିବା ତିନୋଟି ଭଗ୍ନାଂଶ ଯଥାକ୍ରମେ ଏକ ବିଭକ୍ତ ତିନି ଆଉ ଦୁଇ ବିଭକ୍ତ ଛଅ ଏବଂ ଚାରି ବିଭକ୍ତ 12 ର ମୂଲ୍ୟ ସମାନ। ତେଣୁ ଏହିସବୁ ଭଗ୍ନାଂଶ ଗୁଡ଼ିକ ହେଉଛି ସମଭଗ୍ନାଂଶ। ତେବେ ଆଉ ଗୋଟିଏ କଥା ତୁମେମାନେ ଲକ୍ଷ୍ୟ କର। ଏକ ବିଭକ୍ତ ଦୁଇ, ଦୁଇ ବିଭକ୍ତ ଚାରି, ଚାରି ବିଭକ୍ତ ଆଠ ସମଭଗ୍ନାଂଶ। ଏକ ବିଭକ୍ତ ଦୁଇରେ ଯଦି ଆମେ ଉଭୟ ଲବ ଓ ହରକୁ ଦୁଇ ଦ୍ୱାରା ଗୁଣନ କରିବା, ତେବେ ଏକ ଦୁଗୁଣେ ଦୁଇ ବାଇ ଦୁଇ ଦୁଗୁଣେ ଚାରି, ଦୁଇ ବିଭକ୍ତ ଚାରି ସୃଷ୍ଟି ହେଲା ନା? ସେହିପରି ଏକ ବିଭକ୍ତ ଦୁଇକୁ ଯଦି ଆମେ ଲବ ଏବଂ ହରକୁ ଉଭୟକୁ ଚାରି ଦ୍ୱାରା ଗୁଣନ କରେ, ତେବେ ଏକ ଇଣ୍ଟୁ ଚାରି ଚାରି ଏବଂ ଦୁଇ ଇଣ୍ଟୁ ଚାରି ଆଠ। ତ ଚାରି ବିଭକ୍ତ ଆଠ ଆଉ ଗୋଟିଏ ସମଭଗ୍ନାଂଶ ହେଲା। ସେହିପରି ଏଠାରେ ଲକ୍ଷ୍ୟ କର, ଏକ ବିଭକ୍ତ ତିନିକୁ ଉଭୟ ଲବ ଓ ହରକୁ ଯଦି ଆମେ ଦୁଇ ଦ୍ୱାରା ଗୁଣନ କରିବା, ତେବେ ଏକ ଦୁଗୁଣେ ଦୁଇ ଏବଂ ତିନି ଦୁଗୁଣେ ଛଅ, ଗୋଟେ ସମଭଗ୍ନାଂଶ ହେବ। ସେହିପରି ଏକ ବିଭକ୍ତ ତିନିକୁ ଯଦି ଚାରି ଦ୍ୱାରା ଉଭୟ ଲବ ଓ ହରକୁ ଗୁଣନ କରିବା, ତେବେ ଏକ ଗୁଣନ ଚାରି ସମାନ ଚାରି ଏବଂ ତିନି ଗୁଣନ ଚାରି ସମାନ 12, ଚାରି ବିଭକ୍ତ 12, ଆଉ ଗୋଟିଏ ସମଭଗ୍ନାଂଶ ଉତ୍ପନ୍ନ ହେବ। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? କୌଣସି ଭଗ୍ନାଂଶର ଲବ ଓ ହରକୁ ସମାନ ସଂଖ୍ୟା, ଯାହାକି ଶୂନ ହେଇନଥିବ, ଦ୍ୱାରା ଯଦି ଗୁଣନ କଲେ ଯେଉଁ ଭଗ୍ନାଂଶ ମିଳେ, ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମଭଗ୍ନାଂଶ ଅଟେ। ପିଲାମାନେ, ବୁଝିପାରିଲ? ଯଦି କୌଣସି ସଂଖ୍ୟାକୁ ଲବ ଓ ହର ଦ୍ୱାରା ସମାନ ସଂଖ୍ୟାରେ ଗୁଣନ କରାଯାଏ, ତେବେ ଆମେ ସମଭଗ୍ନାଂଶ ପାଇପାରିବା। ଏହି ପ୍ରଶ୍ନଟି ଦେଖ ପିଲାମାନେ। ଏଠାରେ ତିନୋଟି ଭଗ୍ନାଂଶ ଦିଆଯାଇଛି ଏବଂ ତାର ପରବର୍ତ୍ତୀ ତିନୋଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେବେ ଏହି ଭଗ୍ନାଂଶଟି ଲକ୍ଷ୍ୟ କର। ଏହି ଭଗ୍ନାଂଶଟି ଚାରି ବିଭକ୍ତ ପାଞ୍ଚ। ଲବ ଚାରି, ହର ପାଞ୍ଚ। ଚାରିର ଦୁଇ ଗୁଣ ହେଉଛି ଆଠ, ପାଞ୍ଚର ଦୁଇ ଗୁଣ ହେଉଛି 10। ଅର୍ଥାତ୍ ଆଉ ଗୋଟିଏ ସମଭଗ୍ନାଂଶ ହେଲା ଆଠ ବିଭକ୍ତ 10। ସେହିପରି ଚାରିର ତିନି ଗୁଣ 12, ପାଞ୍ଚର ତିନି ଗୁଣ 15, 12 ବିଭକ୍ତ 15। ତେବେ ପରବର୍ତ୍ତୀଟି କ'ଣ ହେବ? ଚାରିର ଚାରି ଗୁଣ 16 ଏବଂ ପାଞ୍ଚର ଚାରି ଗୁଣ 20 ହେବ। ତା ପରବର୍ତ୍ତୀଟି କେତେ ହେବ? ଚାରିର ପାଞ୍ଚ ଗୁଣ 20, ପାଞ୍ଚର ପାଞ୍ଚ ଗୁଣ 25। ତା ପରବର୍ତ୍ତୀଟି କେତେ ହେବ? ଚାରିର ଛଅ ଗୁଣ 24, ପାଞ୍ଚର ଛଅ ଗୁଣ 30। ବୁଝିପାରିଲ? ଆଉ ଗୋଟିଏ ପ୍ରଶ୍ନ ନେବା। ଦୁଇ ବିଭକ୍ତ ପାଞ୍ଚର ଛଅଟି ସମଭଗ୍ନାଂଶ ଲେଖ। ତେବେ ଦୁଇ ବିଭକ୍ତ ପାଞ୍ଚକୁ ଯଦି ଆମେ ଉଭୟ ଲବ ଏବଂ ହରରେ ଦୁଇ ଦ୍ୱାରା ଗୁଣନ କରିବା, ତେବେ ଦୁଇ ଦୁଗୁଣେ ଚାରି, ପାଞ୍ଚ ଦୁଗୁଣେ 10, ଗୋଟିଏ ସମଭଗ୍ନାଂଶ ମିଳିଗଲା, ଚାରି ବିଭକ୍ତ 10। ସେହିପରି ଦୁଇ ବିଭକ୍ତ ପାଞ୍ଚକୁ ଉଭୟ ଲବ ଓ ହର ଦ୍ୱାରା ଯଦି ତିନିରେ ଗୁଣନ କରାଯାଏ, ତେବେ ଛଅ ବିଭକ୍ତ 15, ଆଉ ଗୋଟିଏ ସମଭଗ୍ନାଂଶ ମିଳିଗଲା। ଦୁଇ ବିଭକ୍ତ ପାଞ୍ଚକୁ ଯଦି ଉଭୟ ଲବ ହର ଦ୍ୱାରା ଚାରି ଦ୍ୱାରା ଗୁଣନ କରାଯାଏ, ତେବେ ଆଉ ଗୋଟିଏ ସମଭଗ୍ନାଂଶ ଆଠ ବାଇ 20 ମିଳିଗଲା। ଦୁଇ ବାଇ ପାଞ୍ଚକୁ ଯଦି ଉଭୟ ଲବ ଓ ହରକୁ ପାଞ୍ଚ ଦ୍ୱାରା ଗୁଣନ କରାଯାଏ, ତେବେ 10 ବିଭକ୍ତ 25, ଆଉ ଗୋଟିଏ ସମଭଗ୍ନାଂଶ ମିଳିଗଲା। ଦୁଇ ବିଭକ୍ତ ପାଞ୍ଚକୁ ଯଦି ଉଭୟ ଛଅ ଦ୍ୱାରା ଲବ ହରକୁ ଗୁଣନ କରାଯାଏ, ତେବେ 12 ବିଭକ୍ତ 30, ଆଉ ଗୋଟିଏ ସମଭଗ୍ନାଂଶ ମିଳିଲା। ଦୁଇ ବିଭକ୍ତ ପାଞ୍ଚକୁ ଯଦି ଉଭୟ ଲବ ଓ ହରକୁ ସାତ ଦ୍ୱାରା ଗୁଣନ କରାଯାଏ, ତେବେ 14 ବିଭକ୍ତ 35, ଆଉ ଗୋଟିଏ ସମଭଗ୍ନାଂଶ ମିଳିଲା। ଏହିପରି ଆମେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟି ସମଭଗ୍ନାଂଶ ପାଇଗଲେ ନା?